ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ବନ୍ଧୁ, ଆଜି ଗୋଟିଏ ନିରାଟ ସତ୍ୟ କଥା କହିବି। ଆପଣମାନେ ତ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଚଲାଉଥିବେ, ସେଇ ଗାଡ଼ି ପେଟ୍ରୋଲ ଜାଗାରେ ଯଦି ଡିଜେଲଟି ପକାଉଛ ତାହେଲେ ଗାଡ଼ିଟି ଖରାପ ହେଇଯିବ। ତଥାପି ସେ ଗାଡ଼ିକି ତୁମେ କେତେ ଯତ୍ନର ସହିତ ରଖୁଛ। କିନ୍ତୁ ଭଗବାନ ଏଇ ଯେଉଁ ଶରୀରକୁ ଦେଇଛନ୍ତି, କିନ୍ତୁ ଏ ଶରୀରକୁ କେବେ ଯତ୍ନ କରି ରଖୁନାହାନ୍ତି। କାହିଁକି ନା ଜାଣିଛନ୍ତି ମଦ ଖାଇଲେ, ପାନ ଗୁଟକା ଖାଇଲେ, ସିଗାରେଟ୍ ଖାଇଲେ, ଗଞ୍ଜେଇ ଖାଇଲେ ଶରୀର ନଷ୍ଟ ହେଇଯିବ, ଶରୀର ଅଙ୍ଗ ନଷ୍ଟ ହେଇଯିବ। ଥରୁଟିଏ ଚିନ୍ତା କରନ୍ତୁ, ଯେତେବେଳେ ଶରୀର ଗୋଟେ ଅଙ୍ଗ ନଷ୍ଟ ହେଇଯିବ, ଆପଣ କୌଣସି ଲକ୍ଷ ଲକ୍ଷ ଟଙ୍କା ଦେଇକି ଶରୀର ଅଙ୍ଗ ଲଗେଇ ପାରିବେ କି? କେବେ ଲଗେଇ ପାରିବେନି। ସେଥିପାଇଁ ପ୍ରିୟ ବନ୍ଧୁ, ସୁଧୁରି ଯାଆନ୍ତୁ। କାହିଁକି ନା ଇଏ ଶରୀର ଭଲ ରହିଲେ ତୁମେ ଚାହିଁଲେ କେତେ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଚଲେଇ ପାରିବ, ଲକ୍ଷ ଲକ୍ଷ ଟଙ୍କାର କିଛି ରୋଜଗାର କରିପାରିବ, ଘର କରିପାରିବ, ସବୁ କିଛି କରିପାରିବ। କିନ୍ତୁ ଇଏ ଶରୀର ଯେତେବେଳେ ନଷ୍ଟ ହେଇଯିବ ନା, ଆପଣ କିଛି କରିପାରିବେନି। କାହିଁକି ନା ଥରୁଟିଏ ଭାବନ୍ତୁ, ଆପଣଙ୍କ ଉପରେ ଆପଣଙ୍କୁ କେତେ ଜଣ ନିର୍ଭର କରିଛନ୍ତି, ଆପଣ ପରିବାର ମାନେ କେତେ ନିର୍ଭର କରି ରହିଛନ୍ତି। ଯଦି ଶରୀର ନଷ୍ଟ ହେଇଯିବ ସେମାନଙ୍କର କ'ଣ ହେବ? ପ୍ରିୟ ବନ୍ଧୁ, ଥରୁଟିଏ ବୁଝିଯାଆନ୍ତୁ ନା, ସବୁ କିଛି ଏ ଜିନିଷକୁ ଛାଡ଼ି ଦିଅନ୍ତୁ ନା, ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ଏତିକି ମୋର ଅନୁରୋଧ। ରାଧେ ରାଧେ ରାଧେ।